नमस्कार आकाशवाणी कटक आंचलिक संवाद पढ़ुछंती मलय रंजन मिश्र। राज्य में गत 24 घंटा मध्य चिन्हट होइथिबा 264 जन नुआ कोरोना आक्रांतों मिसाई मोट आक्रांतों संख्या 6614 रे पहुंची। नूतन आक्रांतों मध्य 234 जन संगरोध केन्द्र होइथिबा बेले 30 जन स्थानीय संक्रमित बोली जଣାपड़ी। ଏହି ସମୟ ମଧ୍ୟରେ ଆଉ 3 ଜଣଙ୍କର ମୃତ୍ୟୁ ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଗଞ୍ଜାମ, ଭୁବନେଶ୍ୱର ଏବଂ କଟକରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 137 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଫଳରେ ମୋଟ କରୋନା ଆରୋଗ୍ୟଙ୍କ ସଂଖ୍ୟା 4743କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 76 ଜଣ, ଯାଜପୁରରୁ 41, କେନ୍ଦୁଝରରୁ 25, ଝାରସୁଗୁଡ଼ା ଏବଂ ବରଗଡ଼ରୁ 18 ଜଣ ଲେଖାଏଁ, ଖୋର୍ଦ୍ଧାରୁ 15 ଏବଂ ବାଲେଶ୍ୱର ଓ କଟକରୁ 12 ଜଣ ଲେଖାଏଁ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ବାକି ଆକ୍ରାନ୍ତ ଅନ୍ୟ 14ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1271ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 10 ଛୁଇଁଛି। ସେହିଭଳି କଟକ ସହରରୁ ଏପର୍ଯ୍ୟନ୍ତ 34 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର 2 ଜଣ ନର୍ସ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଗତକାଲି କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ ସିଡିଏ ସେକ୍ଟର 9କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିଭଳି ବଡମ୍ବା ଥାନା ଅଧିକାରୀ ଏବଂ ପରେ ସେଠାକାର ଜଣେ ବ୍ୟାଙ୍କ ଅଧିକାରୀଙ୍କଠାରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡମ୍ବା ଏବଂ ଏହାର ପାର୍ଶ୍ୱବର୍ତ୍ତୀ 3 କିଲୋମିଟର ପରିଧି ଅଞ୍ଚଳକୁ 72 ଘଣ୍ଟିଆ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଜି ଦିନ 10ଟାରୁ ଆଗାମୀ ଗୁରୁବାର ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି 2 ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଉଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଉମରକୋଟ ବ୍ଲକରେ ଏପର୍ଯ୍ୟନ୍ତ ଜିଲ୍ଲାର ସର୍ବାଧିକ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଇଘର ସରପଞ୍ଚ ପଞ୍ଚାୟତ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଶନିବାର ରାତି 12ଟାରୁ ଆରମ୍ଭ ହୋଇଥିବା ଏହି ସଟ୍ଡାଉନ୍ ଆସନ୍ତାକାଲି ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। କମିଶନରେଟ୍ ପୁଲିସ୍ ପକ୍ଷରୁ ଆଜିଠାରୁ କଟକରେ ଥାନାଗୁଡ଼ିକରେ କାର୍ଯ୍ୟରତ ସମସ୍ତ ପୁଲିସ୍ ଅଧିକାରୀ ଏବଂ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କରୋନା ଯୋଦ୍ଧାଙ୍କୁ ସଂକ୍ରମଣକୁ ଦୂରେଇ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଆବଶ୍ୟକ ସ୍ଥଳେ କୋଭିଡ୍-19 ସହିତ ମଧୁମେହ, ଉଚ୍ଚ ରକ୍ତଚାପ, କିଡ୍ନି ଏବଂ ହୃଦ୍ରୋଗ ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯିବ ବୋଲି କମିଶନରେଟ୍ ପୁଲିସ୍ ପକ୍ଷରୁ ସୂଚନା ମିଳିଛି। 45 ବର୍ଷରୁ ଊର୍ଦ୍ଧ୍ୱ ଅଧିକାରୀଙ୍କଠାରୁ ଆରମ୍ଭ କରି ହୋମଗାର୍ଡଙ୍କୁ ମଧ୍ୟ ଏହି ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଯାଞ୍ଚ ବେଳେ ଯଦି କେହି ଜଟିଳ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବ ତେବେ ସେ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୁଲିସ୍ ପକ୍ଷରୁ କୁହାଯାଇଛି। ଦ୍ରବ୍ୟ ଏବଂ ସେବାକର ଜିଏସ୍ଟି ଅଧୀନରେ ନିଲ୍ ରିଟର୍ଣ୍ଣ ଏଣିକି ଏସ୍ଏମ୍ଏସ୍ ମାଧ୍ୟମରେ ଦାଖଲ କରିହେବ। ଆସନ୍ତା ମାସରୁ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଜିଏସ୍ଟିଆର 1ରେ ନିଲ୍ ଷ୍ଟେଟମେଣ୍ଟ ଦାଖଲ କରାଯାଇପାରିବ। ଆସନ୍ତା ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହେବାକୁ ଥିବା ଏହି ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ନୂତନ ବ୍ୟବସ୍ଥାର 12 ଲକ୍ଷରୁ ଅଧିକ ପଞ୍ଜୀକୃତ ଟିକସଦାତା ସୁଯୋଗ ନେଇପାରିବେ। ବନ୍ଦେ ଭାରତ ମିଶନର ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆସନ୍ତା ମାସ 3 ତାରିଖରୁ ଆରମ୍ଭ ହେବ। ଏହି ଅଭିଯାନରେ ଏୟାର ଇଣ୍ଡିଆର 170ଟି ବିମାନ କାର୍ଯ୍ୟ କରିବ ଏବଂ 17ଟି ଦେଶରୁ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯିବ। ବିଶ୍ୱର ସର୍ବବୃହତ୍ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ବନ୍ଦେ ଭାରତ ମିଶନ ଅଧୀନରେ ବିଦେଶରୁ ପ୍ରାୟ 700 ବିମାନ ଯୋଗେ ବର୍ତ୍ତମାନ ସୁଦ୍ଧା 1,50,000 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି 5 ଲକ୍ଷରୁ ଊର୍ଦ୍ଧ୍ୱ ଲୋକ ସମୁଦ୍ର, ସ୍ଥଳ ଏବଂ ଆକାଶ ମାର୍ଗରେ ଫେରିବା ଲାଗି ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଏହି ଅଭିଯାନ ମାଧ୍ୟମରେ 3,60,000 ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଦୀର୍ଘ 13 ଦିନ ଧରି ଚାଲିବାକୁ ଥିବା ଏହି ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ୍, କାନାଡା ଓ ଉପସାଗରୀୟ ଦେଶଗୁଡ଼ିକରୁ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯିବ। ଉତ୍ତର ପୂର୍ବ ମଧ୍ୟପ୍ରଦେଶରୁ ଉତ୍ତର ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସେଠାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଆଜି ସକାଳ 6ଟା ସୁଦ୍ଧା 608.89 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 41,812 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ଏହି ସମୟ ମଧ୍ୟରେ 2,39,151 ଘନଫୁଟ ଜଳ 15ଟି ଗେଟ୍ ଦେଇ ମହାନଦୀକୁ ନିଷ୍କାସିତ ହେଉଛି ବୋଲି ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି।
ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକିରେ ଶେଷ ହେଲା। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ଅପରାହ୍ନ 2ଟା 32 ମିନିଟ୍ରେ।